ଶ୍ରମିକମାନଙ୍କୁ କିପରି ଭାବରେ ସହଜ ଓ ଶୀଘ୍ର ନୂତନ ପଞ୍ଜୀକରଣ ଏବଂ ବିଭିନ୍ନ ପ୍ରକାର ସହାୟତା ରାଶି ପାଇବା ପାଇଁ ଗଜପତି ଜିଲ୍ଲା ନିର୍ମାଣ ଶ୍ରମିକ ସମନ୍ୱୟ କମିଟି ଓ ବିଜେଡି ଦଳର ରାଜ୍ୟ ସମ୍ପାଦକ ମାରୁତ ପାଲଙ୍କ ଉପସ୍ଥିତିରେ ମାନ୍ୟବର ଶ୍ରମମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ମୁତାବକ ଶ୍ରମିକମାନଙ୍କ ଅନ୍ଲାଇନ୍ ପଞ୍ଜୀକରଣ ସୁବିଧା ମୃତ୍ୟୁବରଣ କରିଥିବା ଶ୍ରମିକମାନଙ୍କର ନୋମିନିକୁ ଯଥାଶୀଘ୍ର ଅର୍ଥ ପ୍ରଦାନ କରିବ। ଶ୍ରମ ଦପ୍ତରରେ କର୍ମଚାରୀ ଅଭାବ ହେତୁ କାର୍ଯ୍ୟରେ ବିଳମ୍ବ, ଶିକ୍ଷା ସହାୟତା ପ୍ରଦାନ ନିମନ୍ତେ ଅନ୍ଲାଇନ୍ ବ୍ୟବସ୍ଥା ଓ ସେମାନେ କିପରି ଶୀଘ୍ର ଶିକ୍ଷା ପାଇପାରିବେ ତଥା ଶ୍ରମିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା, ଏମିତି ବିଭିନ୍ନ ଦାବି କରିଥିବା ସୂଚନା ମିଳିଛି। ମନ୍ତ୍ରୀ ଶ୍ରୀ ସାହୁ କହିଛନ୍ତି ଯେ ଅତିଶୀଘ୍ର ଗଜପତି ଜିଲ୍ଲା ଗସ୍ତ କରି ଶ୍ରମିକମାନଙ୍କ ସମସ୍ୟାର ସମାଧାନ କରାଯିବ। ଗଜପତି ଜିଲ୍ଲାର ଭୋଲାନାଥ ପାତ୍ର, ମିଟୁ ବାବୁ ଓ ସମନ୍ୱୟ କମିଟିର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଦାବି ଜଣାଇଥିଲେ। ଏସବୁ ବ୍ୟବସ୍ଥା ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଓ ହାଇଟେକ୍ ମେଡିକାଲ କଲେଜର ମୁଖ୍ୟ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ସମନ୍ୱୟ କମିଟିର ସମସ୍ତ ସଦସ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।